तुमको हार मानिबो जेते शीघ्र पाउला मते सिखै दो ना ठीक अछि ये होची गोटे दिन पा बुझलो आ ता भितरे गोटे फूल बगीचा आ हिरोइनी एक काकी बस जाती हेले सारे एटा तो पातम फूल बगीचा आसीबो कोठी ओ पूरा दुडा बोदे ये होची तमर मने कर हम घरटा गोटे निरला पार्क यार भितरे गोटे फूल बगीचा ए आ हिरोइनी एक काकी बस जाती हिरो पश्चरू आसे छप्पी छप्पी আমি কো হাটুকু नेरा माने क्या तो घर आओ बुझिलो हिरो कुंडाई धरि पकाए आओ अति सस्ता रे ताको गालू गोटे चीज देला কো বইলা সে छेना कुडना बोइला सारे आपण ए कोन करूछंती मते भारी सलो सलो लागुची लागिबो आसिबो ए सक्सेसन देखि मोर सही नाटक बा कन्या आ मु तबर कथा मन पड़ी अछि अरे आसंतु अरे डायरेक्शन समय रे मिटु होए बेले तम बापा कोन जानि नाती अरे जदी न जानि जंती ताको हमें जणाई देबा पड़िबो माने मन रहि गला तुमरी अरे ए मन देह प्राण खाली सब तुमरी पाई आ मने मने मु तुमको भलो पाइबो एले कहबी भाबुची कहि पारु नथिली अरे कहबी आई लव यू बलून आई लव यू কো বইলা সে अरे लाज करो ना पूरा सब खोली दियो तुम আমি কো হাটুকু ओ किछि असुविधा नाही तमे कोन जानि न आजि काली का ट्यूशन सार मिलबो ना छात्री मान को लव करी ताके फेरा रही चली जाउछंती आउ छात्री मान को लव कले एक्स्ट्रा चार्मिक थाए हां मु सुनिथिले किंतु मु छात्री मान को लव करनी एबे तमु लव करती एक्टिंग सिखा बस बुझलो एले तम कथा भाविला बेल मोर मन पड़ी आउची सेई सुपर हिट फिल्म ओ मो आखि रे आ मु तो आखि रे आ आखि पलंद रे तू ओ मो अंग पतंग पूरा 206 पूरा सब तुम्हारी ना लेखा आइछ बेलनु आ गोटे काम करो तम बापा घर तू सत बंद बाबा घरे नांदी ताले लाज करो ना बुझले आउ गोटे काम करबा हमें बापा न आसीबा पूर्वरु हमें तम बेलनु को पूरा फुल्लै दबा अरे ए कथा को पदक सुनी तमर मत मन पड़ जाउछ सेही पार्वती गणनाट्य कथा लाज कथा काहा को कहबी अरे एटा आउ की अछि तमे आउ मु तम मो अपना आउ के अछि अरे हमें घर पर आसो मो पाखु को आसो हमें करंट काढिबा बुझलो ए सला हमर जो हीराकुद डैम से करंट देबार बहुत कम करछि ए लाइट बिल सब पर लाइट बंद होउछि बहुत कट करछि हमें तमर मोर मिसी करंट उत्पादन करबा बुझलो आ करंट उत्पादन करे बेलुनु पवन आ बिजुली उत्पादन केंद्र लोक माने आराम रे गोटे शांति रे रहिबे बुझलो आ लाज करना प्रिय पाखु को लागि आसो आउ टिके आसो पाखु को मो मन पूरा संभालनु आसो आ टिके आसो आसो अरे फाटी जाऊ
ଓଡିଶାର ନମ୍ବର 1 ହିରୋଇନ ତୁ ସେ ସ୍ୱପ୍ନକୁ ସାର୍ଥକ କରିବୁ ଏ ମୋ ଝିଅ ଏତେ ବଡ଼ ଆସନକୁ ଯାଇପାରିବ ଆଜ୍ଞା ଆପଣଙ୍କର ଏଇ କଥା ପଦକ ଶୁଣି ମୋର ସେଇ ପାର୍ବତୀଗଡ଼ ନାଟ୍ୟ କଥା ମନେ ପଡି ଯାଉଛି ବୁଝିଲେ ନର୍କରୁ ନିର୍ମାଲ୍ୟ ଆଜ୍ଞା ନର୍କରୁ ନିର୍ମାଲ୍ୟ ଯଦି ଆସିପାରୁଛି ତାହେଲେ ଆପଣଙ୍କର ଝିଅ ବେଲୁନୁ ସେ ହିରୋଇନ ନ ହବ କାହିଁକି କହିଲେ ବାବା ନିଶ୍ଚୟ ହେବି ସେ ପୁରା ଭାଗ୍ୟ ହାତରେ ଡୋରି ଆଜ୍ଞା ସେଇ କଥା ପରା ଆଚ୍ଛା ମା ବାବା ସାର୍ ତତେ କଣ କଣ କରୁଛନ୍ତି କଣ ଶିକ୍ଷା ଦାନ କରୁଛନ୍ତି ମାୟା ହେଇଯିବ ଦେଖିଲେ ପୁରା ହଉ ବାବା ତମେ ଏଇଠି ବସ ମୁଁ ଆରମ୍ଭ କରୁଛି ସାରେ ବର୍ତ୍ତମାନେ କୋଉ ଡାଇଲଗ ଆରମ୍ଭ କରିବି ପୂର୍ବରୁ ଯୋଉ ଶଙ୍କା ସିଂହ ଉପରେ ପ୍ରାକ୍ଟିସ କରାଯାଇଥିଲା ସେଇ ଡାଇଲେକ୍ଟଟା ତମ ବାପାକୁ ପୁରା ଖୋଲି ମୋଲି କରି ଦେଖେଇ ଦିଅ ମୁଁ ତମ ବିନା ବଞ୍ଚି ପାରିବିନି ସାର୍ ମୁଁ ତମ ବିନା ବଞ୍ଚି ପାରିବିନି କଣ କହିଲା ସିଏ କଣ କହିଲୁ ସାରଙ୍କ ବିନା ବଞ୍ଚି ପାରିବୁନି ସାରଙ୍କ ବିନା ଜମା ବଞ୍ଚି ପାରିବୁନି କିଓ ସେଇଟା ସାର୍ ନୁହଁ ସୁଶୀଲ ସରି ସାର୍ ସୁଶୀ ମୁଁ ତମ ବିନା ବଞ୍ଚି ପାରିବିନି ସୁଶୀ ମୁଁ ତମ ବିନା ବଞ୍ଚି ପାରିବିନି ପ୍ଲିଜ ସୁଶୀ ତମେ ମତେ ତମ ପାଖକୁ ନେଇଯାଅ ନା ତମେ ମତେ ତମ ପାଖକୁ ନେଇଯାଅ ଅପେକ୍ଷା କର ବେଲୁନ ସରି ମୁଁ ତୁମକୁ ମୋ ଘରକୁ ନିଶ୍ଚୟ ନେଇ ହେଲେ ହାତରେ ଗଳେଇ ଦେବି ଶଙ୍ଖା ମଥାରେ ଦେଇଦେବି ସିନ୍ଦୁର ଆଉ ପାଟ ଶାଢୀ ପିନ୍ଧେଇ ଗୋଟେ ସୁନା କନ୍ୟା ସଜେଇ ମୁଁ ନେଇ ସତରେ କଣ ମୋ ସ୍ୱପ୍ନ ସଫଳ ହବ ସୁଶୀ ସତରେ କଣ ତମ ପାଲିକି ଆମ ଦାଣ୍ଡ ଅଗଣାରେ ଲାଗିବ ଆଉ ସତରେ କଣ ମୋ କନ୍ୟା ସାଥେ ତମ ଘରକୁ ଯିବି ନିଶ୍ଚୟ ରାଣୀ ନିଶ୍ଚୟ ହେଲେ ପୁରା ତମ ବାପା ବୁଝିଲା ସାରେ ମୋ ମନ କହୁଛି ମୋ କଥାରେ ମୋ ବାପା ନିଶ୍ଚୟ ରାଜିବେ ଆଉ ଯଦି ମୋ ବାପା ଅରାଜି ହୁଏ ତାହେଲେ ମୁଁ ମୋ ବାପାକୁ କହିଦେବି ମୋ ପିଲାର ମା ହବାକୁ ଯାଉଛି ଆମେ କଣ ହାଟକୁ ନାଇଁ ରେ ବାରିକି ଆମ ଘରକୁ କଣ କହିଲୁ ତୁ ପିଲାର ମା ହବାକୁ ଯାଉ ପିଲାର ମା ହବାକୁ ଯାଉ ଓହୋ ଆପଣ ଠିକ ସମୟରେ ସିକ୍ୱେନ୍ସରେ ପୁରା ହାତ ମାରିଦେଲେ ବୁଝିଲେ ସେ କଣ ଛୁଆର କଣ ମା ହେବାକୁ ଯାଉଛି ଆଉ ଏଇଟା ପୁରା ଆକ୍ଟିଂ ହଁ ବାପା acting ସେଇ ଗପ କଥା ଶୁଣି ମୋର ବି ଚଳଚ୍ଚିତ୍ର କଥା ମନେ ପଡିଯାଉଛି ଗପ ହେଲେ ବି ସତ ହେଲେ ଅଭିନୟ କରୁ କରୁ ମୋ ଝିଅ ବେଲୁନ ଯଦି ପିଲାର ମା ହେଇଯାଏ ଓହୋ ବାପା ତମେ କଣ ମତେ ସବୁବେଳେ ସଦାଇ କରୁଛ ଏଠି ବାପା ତମେ କଣ ଜାଣିନ କି ମୁଁ ପରା କେନ୍ଦ୍ରାପଡାର ଝିଅ ରହିଯା ତୁ କେନ୍ଦ୍ରାପଡାର ଝିଅ ହେଲେ କଣ ହେଲା ଝିଅ ପରା ପରଦେଶୀ ବାବୁ ତୁ କେନ୍ଦ୍ରାପଡାର ଝିଅ ହେଲେ କଣ ଯେ ପରଦେଶୀ ବାବୁ କାହିଁ ଆଜ୍ଞା ଆମ ଭିତରେ କଣ ଅଛି କି କିଛି ନଥିଲେ ବି ହେଇଯିବା ବିଚିତ୍ର କଥା ନୁହଁ କିଛି ନଥିଲେ ବି ହେଇଯିବା ବିଚିତ୍ର ନୁହଁ ହେଣି ବାପା ତମ ଦି ଜଣଙ୍କର ରଙ୍ଗ ଢଙ୍ଗରୁ ମତେ ଯାହା ଜଣା ପଡେ କିଛି ଭଲ ଜଣା ପଡେ ବେଲୁନୁ ଆଜିଠାରୁ ତୋର ଆକ୍ଟିଂ ପୁରା ବନ୍ଦ ହେଇପାରିବନି ସାରେ ଆଜ୍ଞା ତମ ମୁହଁରୁ କୌଣସି କଥା ଶୁଣିବାକୁ ଚାହେଁ ନା କମ୍ପାନୀର ସମସ୍ତ ଦାୟିତ୍ୱ ମୁଁ ତମ ଉପରେ ଛାଡ଼ିଦେଇଛି କାରଣ କମ୍ପାନୀର ତମେ ମ୍ୟାନେଜର ନୁହଁ ତମକୁ ମୋ ପୁଅ ବୋଲି ଦେଖି ଆସିଛି ତେଣୁ ପଟ୍ଟନାୟକ କମ୍ପାନୀର ଡେଭଲପମେଣ୍ଟଟା ତମ ଉପରେ ନିର୍ଭର କରେ କିନ୍ତୁ ସାର୍ ଶ୍ରମିକମାନେ 3 ଦିନ ଭାବ କାରଖାନାକୁ ବନ୍ଦ କରିଦେଇଛନ୍ତି ଆଉ ଯଦି ସେମାନଙ୍କର ଦାବିଟା ପୂରଣ ନୁହେଁ ତାହେଲେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେବାକୁ ଧମକ ଦେଇଛନ୍ତି କ'ଣ ସେମାନଙ୍କର ଦାବି 10 ମାସର ବର୍ଦ୍ଧିତ ବୋନସ ଆରେ ସେମାନଙ୍କୁ ଦେଇଦିଅ କିନ୍ତୁ ସାର୍ ସେମାନଙ୍କ 10 ମାସର ଅଧିକ ବୋନସ ଦେଇଥିଲେ ଆମ କମ୍ପାନୀକୁ ବହୁତ ବଡ଼ ଲସ୍ ହେବ କମ୍ପାନୀ ବନ୍ଦ ହେଇଗଲେ ମୋର ଗ୍ରେଟ୍ ପ୍ରଫିଟ୍ ହୋଇଯିବନି କାରଣ ସେଇ ମଜବୁର ଶ୍ରମିକମାନଙ୍କର ଆଖି ଲୁହରେ ମୋର କୋଠା ଗାଡ଼ି ବ୍ୟାଙ୍କ ବାଲାନ୍ସ ତେଣୁ ସେମାନଙ୍କର ଇମିଡିଏଟ୍ ସେମାନଙ୍କର
ଦାବି ପୂରଣ କରି କାରଖାନା ଓପନ କର। କିନ୍ତୁ ସାର୍ ମୁଁ ତମକୁ 24 ଘଣ୍ଟା ସମୟ ଦେଲି। এই 24 ଘଣ୍ଟା ଭିତରେ ଶ୍ରମିକ ମାନଙ୍କର ଦାବି ପୂରଣ କରି କାରଖାନା ଓପନ କର। ଓକେ ସାର୍। ହଁ ଶୁଣ, 10 ମାସର ବୋନସ୍ ଦରମା କେତେ ହେବ? ପ୍ରାୟ 10 ଲକ୍ଷ ଟଙ୍କା ସାର୍। ଓକେ ନେଇଯାଅ। କଲ୍ୟାଣୀ ମୋର ଗୋଟିଏ କଥା ସବୁବେଳେ ମନେ ରଖିଥିବ, ପେଟକୁ ଦେଇ ପିଠିକୁ ଚାପୁଡ଼ା ମାରିଲେ ସମସ୍ତେ ସହିଯିବେ, କିନ୍ତୁ ପେଟ ଭୋକିଲା ରହିଲେ ପିଠିର ଆଘାତଟା 100 ଗୁଣ ବଢିଯାଏ। ମୋର କହିବାଟା ତମେ ଠିକ ଭାବେ से विश्वास तापुरे मोर बहुत अच्छी। से घर चाकर सत, किंतु तार ए घर प्रति जो त्याग, नो इट इज इम्पॉसिबल। असंभवटा बेले बेले संभव होइथे सार। से हुए तो 10 लक्ष टका देखि लोभरे सही न पारी। कल्याणी ଭଲ ପାଇବାର ରାକ୍ଷସଟା ମୋ ତଣ୍ଟି ଚିପି ମତେ ଅମଣିଷ କରିଦେଇଛି ସତ, କିନ୍ତୁ ମଣିଷ ସିନେମାରେ ମୋର କେବେ ଭୁଲ ହେବନି। ମୁଁ ଯେ ଟଙ୍କା ଚୋରି କରିଥିବ ମୁଁ କେବେ ବିଶ୍ୱାସ କରିପାରୁନି। ମୁଁ ଡାକି ଦଉଛି ରାମୁ। ମତେ ଡାକିଲେ ବାବୁ? विश्वास विश्वास प्रश्न रहा तो छड़ा ए घर के नांती माने ताहार 10 लक्ष टंका कोन उभार हे गला। मोर संभाली कथाबार्ता करନ୍ତୁ बाबू। जिए घर पाई निजर भविष्य को अंधार कर देछि, वर्तमान जहर आशा और भरोसा से चोरी करिवो कहा पाई। जति तो चोरी करिनु तब बक्सा ने समस्त को सामने खोली देखाई देनु। ठीक अछि बा, तू अपेक्षा करू तू नहीं आसी। जाओ शीघ्र जा। कल्याणी हमको एमिति कहिबाटा तमर ठीक हेलानी। तबे रुह से एठी से बक्सा खोलला परे प्रमाण होई जिवो। ए त आसलेनी ए खोल। अरे जति जानिनु तो टैक्स को टंका आसिला के परी। चाबिटा तो तो पाखरे थिला। आकाजी भितरे टंकाटा आपे आपे पसी गला। अरे तमर जदि टंका दरकार थिला यार बाबू को कहलानी से कोन तमर असुविधा कथा बुझी रथांती ता बोली कोन टंकाटा चोरी करो। एई तमे तो देखिलो चोर धरा पइला एबे दोषी के उपयुक्त दंड नै एठी विचार करो। हां मु विचार करिबी, उपयुक्त विचार। मो ना आदित्य पटनायक, खानदान इज्जत उपरे आंच आसले मु कहारी को क्षमा दिएनी। रामू तू 25 वर्ष संपर्क रे विष भरी देइछु। मालिक आउ चाकर भितरे थिबा संपर्क को कलंक लगेइछु। चोरी करी संस्कार संविधान को तू कलुषित करिछु। तोर विचार हैला আজি ठू ए पटनायक वंश कंसा कबाट बंद हो गला। एते बड़ कठोर विचार मते 25 वर्षर लोक मुखिया चाकर मुख तरे
ତମେ ଏ କଥା କହିପାରିଲ ମା? ଠିକ ଅଛି ମା। ମୁଁ ଚାଲିଗଲେ ଯଦି ତମେ ମାନେ ଶାନ୍ତିରେ ରହିପାରିବ ତେବେ ମୁଁ ଚାଲି ଯାଉଛି। ଆଉ ଗଲା ବେଳେ କହି ଯାଉଛି ଯଦି କିଛି ମୁଁ ଭୁଲ କରିଥାଏ ତାହେଲେ ମାଲିକ ହିସାବରେ ଏ ଚାକରଟାକୁ କ୍ଷମା କରିଦେବ ବାବୁ। ନାଇଁ ତମେ ସେମିତି କୁହନି। ତାହା ନହେଲେ ଚନ୍ଦ୍ର ସୂର୍ଯ୍ୟ ଆନ୍ତର୍ଜାତ ବନ୍ଦ ହେଇଯିବ, ପବନର ଗତି ସ୍ଥିର ବନ୍ଦ ହେଇଯିବ, ସୃଷ୍ଟିର ନୀତି ନିୟମରେ କଳଙ୍କ ଲାଗିଯିବ। ଏ ଚୌଧୁରୀ ମାର୍ବଲ ଚଟାଣ ଉପରେ ଲେଖା ହେଇଯିବ ଆଉ ଏକ ନୂଆ ଇତିହାସ। ସୃଷ୍ଟିର ନୀତି ନିୟମରେ ଲାଗିଯାଉ କଳଙ୍କ, ବନ୍ଦ ହେଇଯାଉ ଚନ୍ଦ୍ର ସୂର୍ଯ୍ୟ ଆନ୍ତର୍ଜାତ, ପବନର ଗତି। ତଥାପି ଜାଣିଛନ୍ତି ମୁଁ ତମ ଜୀବନକୁ ନଷ୍ଟ କରିଦେଇ ପାରିବି। ଯାହାର ସେବା ଓ ତ୍ୟାଗ ମତେ ଶୈତାନରୁ ଭଲ ମଣିଷ କରିଦେଇଛି, ରତ୍ନାକରରୁ ବାଲ୍ମୀକି ସାଜି ପାରିଛି, ନାରୀକୁ ମୁଁ କଣ ବା ଦେଇପାରିଛି? କଣ ନ ଦେଇଛ ତମେ ମତେ? ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ପିନ୍ଧି ତମେ ମତେ ସ୍ତ୍ରୀ କରିଛ, 7 ଜନ୍ମକୁ ସାଥୀ କରିଛ। ଆଉ ମୋର କିଛି ଦରକାର ନାହିଁ। କିନ୍ତୁ ମୋର ଦରକାର ଅଛି। ଯୋଉ ସମ୍ପତ୍ତି ପାଇଁ ଭାଇ ହୋଇ ଭାଇକୁ ମାରିବାକୁ ପ୍ଲାନ୍ କରିଥିଲି, ଆଜି ଗୋଟାଏ ଆକ୍ସିଡେଣ୍ଟ ମୋର ସବୁ ଆଶା ଭରସାକୁ ଧୂଳିସାତ କରି ରାବଣର ଖୋଳପା ଭିତରୁ ଆଜି ରାମ ନାମ ଶବ୍ଦ ଉଚ୍ଚାରଣ ହେଉଛି। ଆଉ ଆଜି ତମ ଶୁଖିଲା ମୁହଁକୁ ଦେଖି ମୁଁ ଠିକ ଅନୁଭବ କରୁଛି। ଟୋପାଏ ପାଣିର ଆଶାରେ ଖରାତରା ଖାଇ ଆ କରି ଚାହିଁ ରହିଥିବା ପଟ୍ଟା ମାଟିର ଦୁଃଖକୁ ମୁଁ ପାରୁନି ଚାମୁକା ତମ ଶୁଖିଲା ମୁହଁକୁ ଦେଖି ସହିପାରୁ। ମୁଁ କିନ୍ତୁ ସବୁ ସହିଯିବି। ତମର ସେ ହସ ହସ ମୁହଁକୁ ଦେଖି ମୁଁ ସବୁ ସହିଯିବି। ତମେ ବଦଳି ଯାଇଛ, ଏଇ ମୋର ଖୁସି। ଆଉ ମୋର କିଛି ଦରକାର ନାହିଁ। ହେଲେ ତମେ ମତେ ଏମିତି କାମ କରିବାକୁ ବାଧ୍ୟ କରୁନି ଯେ ଯୋଉଥିରେ ମୋ ସତୀତ୍ୱରେ କଳଙ୍କ ଲାଗିଯିବ। ସ୍ୱାମୀର ଆଦେଶ ପାଳନ କରିବା ସ୍ତ୍ରୀର କର୍ତ୍ତବ୍ୟ। ସ୍ୱାମୀର ସଂସ୍କାର ମାନି ନେବା ସ୍ତ୍ରୀର ଧର୍ମ। ଆଉ ସେଇ ସ୍ୱାମୀର ଅଧିକାର ନେଇ ତୁମ ନିକଟରେ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମୋ ଭାଇକୁ ନେଇ ସଂସାର କର। ଏଇଟା ଅସମ୍ଭବ। 7 କଳସ 8 ଦୀପକୁ ସାକ୍ଷୀ ରଖି ଆମେ ବିବାହ କରିଛେ। ବ୍ରାହ୍ମଣର ମନ୍ତ୍ର ପାଠରେ ତମେ ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ପିନ୍ଧେଇଛ। ମୁଁ ତମ ସ୍ତ୍ରୀ। ସାମାଜିକ ପ୍ରଥା ଅନୁସାରେ ଯାହାପରେ ତମେ ସଂସାର କରିବା ପାଇଁ ବାଧ୍ୟ କରୁଛ, ସେ ଆଉ କିଏ ନୁହେଁ, ସେ ହଉଛନ୍ତି ମୋ ଦେଢ଼ଶୁର। କେମିତି ମୋ ଦେଢ଼ଶୁରକୁ ନେଇ ମୁଁ ସଂସାର କରିବି? ସଂସାର କରିବାକୁ ପଡ଼ିବ, କାରଣ ତମେ ମୋ ଭାଇଙ୍କ ଅମାନତ। ତମେ ତାକୁ ଭଲ ପାଉଥିଲ। ମୁଁ ସିନା ତମକୁ ଶଙ୍ଖା ସିନ୍ଦୁର ଦେଇଛି, ହେଲେ ମୋ ଭାଇ ତମକୁ ତା ମନ ଦେଇ ସାରିଛି। ଯୋଉଥିପାଇଁ ସେ ଜୀବନରେ କେବେ ବିବାହ କରିବନି ବୋଲି ସଂକଳ୍ପବଦ୍ଧ। ତାହେଲେ ତମେ କୁହ ଶାମୁକା, ମୋ ଭାଇ ପାଇଁ କଣ ମୋର କିଛି କର୍ତ୍ତବ୍ୟ ନାହିଁ? କର୍ତ୍ତବ୍ୟର କହିନି ଏ ଲକ୍ଷ୍ମଣ ରେଖାକୁ ଦେଇପାରିବିନି କି ସେଭଳି ପାପ କାମ ମୁଁ କେବେ ବି କରିପାରିବିନି। ମୁଁ ସେ ସାମାଜିକ ନୀତି ନିୟମ ଲକ୍ଷ୍ମଣ ଆଡ଼କୁ ମାନିବିନି। ସେ ଲକ୍ଷ୍ମଣ ଆଡ଼କୁ ଲିଭେଇଦେବି। ତାହେଲେ କିଏ କହିବ ତମେ ହଉଛ ଗୋଟିଏ ଅଯୋଗ୍ୟ ସ୍ୱାମୀ? ଜୀବନରେ ତମେ କେବେ କାହାର ସ୍ୱାମୀ ହେଇପାରିବନି। ତମେ ହଉଛ ଗୋଟେ ପୁରୁଷ, ଗୋଟେ ନପୁଂସକ। ହଁ ମୁଁ ଗୋଟେ ପୁରୁଷ। ମାନେ ତମେ ଜାଣିନ ଶାମୁକା, ଆକ୍ସିଡେଣ୍ଟରେ ମୁଁ ମୋ ପୁରୁଷତ୍ୱ ହରେଇ ଦେଇଥିଲି। ଯୋଉଥିପାଇଁ ଆଜି ଯାଏ ତମ ସହିତ ଦୈନିକ ସମ୍ପର୍କ ରଖିପାରିନି। ମୁଁ ତୁମକୁ ଆଦର କରିଛି। ମୁଁ ଯଦି ଜୀବନରେ କେବେ ବାପା ହେଇପାରିବିନି, ମୋ ଭାଇ ଯଦି ଜୀବନରେ କେବେ ବିବାହ କରିବନି ବୋଲି ସଂକଳ୍ପବଦ୍ଧ, ତାହେଲେ ତମେ କୁହ ଶାମୁକା, ଭବିଷ୍ୟତରେ ଚୌଧୁରୀ ବଂଶର ଉତ୍ତରାଧିକାରୀଟା କିଏ ହବ? ଲୋପ ହେଇଯାଉ ଚୌଧୁରୀ ବଂଶ, ଭାଙ୍ଗିରୁଛି ଚୁରମାର ହେଇଯାଉ ଅଟ୍ଟାଳିକା, ନଷ୍ଟ ହେଇଯାଉ ମୋ ଭବିଷ୍ୟତ। କେବଳ ପାପ କାମ କେବେ ବି କରିପାରିବିନି, କେବେ ବି କରିପାରିବିନି କେବଳ ପାପ କାମ। ଶାମୁକା, ପରମ ପୁଣ୍ୟ ବୋଲି କୁହ। ଏଟା ତୁମର ଇଚ୍ଛା ନୁହଁ, ଏଟା ତମ ସ୍ୱାମୀଙ୍କ ଇଚ୍ଛା। ସ୍ୱାମୀଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ସ୍ତ୍ରୀକୁ ଯଦି ନରକକୁ ଯିବାକୁ ପଡେ, ସେଇଟା ପାପ ନୁହେଁ,
परम पुण्य बोली आज गोटाए स्वामी सर्वसाधारण घोषणा करुची स्वामी शब्दर अर्थ शंका सिंदूर सीमित नए कही दुईटी मनर मिलन तेणु जदि मत स्वामी बोली भक्ति करूता से स्वामी अधिकार नहीं तुम निकट में हाथ जोड़ी अनुरोध कर तमें मो आशा भरोसा को निश्चय पूरण कर तम स्वामी बेडरूम रे पूरा ये अछि रे तू देखि ताते हेलानी किसे थाटी ले ये तुम्हें चिन्ह मु हेले भी अछि नाही इहा हेतिबा मु गोटे पराजिता नायिका समय स्वर सुखिला पत्रटिए कुळ करी पाउनथिबा मु गोटे अभिशप्त नायिका प्रिया तो मखारे प्रिया तो मखारे तमे कौन साथरे तमे मो बेडरूम भीतर को आसी पारे तब मणि रखी पाउची मु तम देरसुर तमे हो तम भाई बो देरसुर रक्षण कारक नहीं मो बेडरूम भीतर को आसी पाइलो केमिति तम उद्देश्य सत्य रक्षा करी प्रभु रामचंद्र का उद्देश्य जहा थिला वचन रक्षा करी कर्ण का उद्देश्य ठीक सया थिला तम सहित संसार करिबा भैया लाइट আমার এতে নিচ মনোভাব তোমার সাধব পৌর ভিতরে লুচি রয়েছে তোমার সে চেহারাটা এতে কদর্য তুমি এতে তলকু খসি যাই পারিনো আমি তলকু খসি যাইছি তুমি উপরে উঠি যাইছ এ কই পারিব জনে পুলিশ অফিসর হি মগপি তম জীবনକୁ তুমি নষ্ট করে দেলা কাহিকি ମୁଁ ଜାଣିছি তুমি মতে ভুলি পারিন সেই পাই বিবাহ ন করিবার তুমি সংকল্প করেছ হচ্ছে মোর পড়ছি জানটা এইটা বিব স্বামীଙ୍କ ইচ্ছা তম সହିତ ସଂସାର କରି ତମ ବଂଶ ରକ୍ଷା କରିବା
କାହିଁକି ମାର ମାର ମତେ ମୋ ମୁହଁକୁ ଛେପ ପକାଅ। ସାମାଜିକ ନୀତି ନିୟମ ଅନୁସାରେ ଦେଢ଼ଶୁରକୁ ଛୁଇଁବା ପାପ। ଏମିତି କଥା କହିବା ଅସମ୍ଭବ, ହେଲେ ପରିସ୍ଥିତି ମତେ ବାଧ୍ୟ କରିଛି ଆଜି ସେମିତି କଥା କହିବା ପାଇଁ। ପରିସ୍ଥିତି ମତେ ବି ଆଜି ଟାଣି ସଜାଇ ଦେଇଛି। ତମକୁ ଭୁଲିବାର ନିଷେଧ ମତେ ଗୋଟେ ମଧୁଆ ବାତାଲ ସଜେଇ ଯାଇଛି। ଯେତେ ଚେଷ୍ଟା କଲେ ବି ମୁଁ ତୁମକୁ ଭୁଲି ପାରୁନି। ଭୁଲି ପାରୁନୁ ତ? ଗୋଟେ ଅପଦାର୍ଥର ଦାଦି ନୁହେଁ, ବିଶ୍ୱାସ କରନ୍ତୁ ଦାଦି, ମୁଁ ମାନେ ହେଲେ ତୋ ହାତର ମଦ ବୋତଲ ଦେଖି ଭାବୁଛି ସେ ଡକ୍ଟର ରିପୋର୍ଟଟା ମିଛ ନୁହେଁ, ସତ। ଡକ୍ଟର ରିପୋର୍ଟ On doctor report. এইটা হচ্ছে ডক্টর রিপোর্ট। তো পেটে 2 মাসের চুগা পড়ে। নাই নাই বাবা, এসব মিছ। এই ডক্টর রিপোর্ট মিছ। আপনি মতে বিশ্বাস করুন বাবা। কেবে বাই পারিবনি, এইটা অসম্ভব। কাহিঁকি অসম্ভব? কোন পাই অসম্ভব? কাহিঁকি আপনার বাবা জীবনে কেবে বাবা হেই পারিবেনি। আলো এই ମୋ ବଡ଼ ପୁଅ ସିନା ବାପା ହେଇପାରିବନି, ଆଉ ଜାଗର ସିଏ କଣ ବାପା ହେଇପାରିବନି? ନାଇଁ ମମି ନାଇଁ, ତୁ ସେମିତି କହନି। ସେମିତି କହି ଆମ ସମ୍ପର୍କର କଳଙ୍କରେ କଳରାଗ ଲଗେଇ ଦେଇନି ମମି। ଆମ ଦିନର ସମ୍ପର୍କ କେବେ ପାପ ନୁହେଁ, ବରଂ ଆମ ଦିନର ସମ୍ପର୍କ ପୁଣ୍ୟର ସମ୍ପର୍କ। ସେ କଥା ମତେ ନ ପଚାରି ନିଜକୁ ପଚାର। ଦେଢ଼ଶୁର ବେଡରୁମରେ 2 ଜଣଙ୍କୁ ଏକାଠି ଦେଖି ସାରିଲା ପରେ କଥାକୁ ଯେତେ ଲୁଚିବାକୁ ଚେଷ୍ଟା କଲେ ବି କେହି ବିଶ୍ୱାସ କରିବେନି। ମମି ଆରେ ଠିଆ ହେଇଛ କଣ? ଆରେ ଦୋଷୀକି ଦଣ୍ଡ ଦିଅ। ଆରେ ଠିଆ ହେଇଛ କଣ ଜାଣିପାରୁନି? ହଁ, ମୁଁ ବିଚାର କରିବି। ରିଟାୟାର୍ଡ ଜଜ୍ ବିଳାସ ରାୟ ଚୌଧୁରୀ ଆଜି ବିଚାର ବିଚାର କରିବ, ଆଉ ଯୋଉ ବିଚାର ଆଜି ଯାଏ କେହି କରିନଥିଲେ। ଡକ୍ଟର ରିପୋର୍ଟ ଆଉ ଆଜିର এই ଘଟଣା ଦେଖି ସାରିବା ପରେ କୋର୍ଟ ଏହି ସିଦ୍ଧାନ୍ତରେ ପହଞ୍ଚି ସାରିଛି କି ସାଗର ରାୟ ଚୌଧୁରୀ ଶାମୁକା ଦେବୀଙ୍କୁ ବିବାହ ପୂର୍ବରୁ ଭଲ ପାଉଥିଲେ, କିନ୍ତୁ ତାଙ୍କ ସାନ ଭାଇ ତଥା ବିଚାରପତି ଆସନରେ ବସିଥିବା ବିଳାସ ରାୟ ଚୌଧୁରୀଙ୍କ ସାନ ପୁଅ ଅମର ରାୟ ଚୌଧୁରୀ ପୁରୁଷତ୍ୱହୀନ ଜାଣି ସାରିବା ପରେ ଶାମୁକା ଦେବୀ ପୂର୍ବ ସମ୍ପର୍କକୁ ଭୁଲି ନ ପାରି ନିଜର ଦେହର କ୍ଷୁଧା ମେଣ୍ଟାଇବା ପାଇଁ ପୂର୍ବ ପ୍ରେମିକ ନିଜର ଦେଢ଼ଶୁର ସାଗର ରାୟ ଚୌଧୁରୀଙ୍କ ସହିତ କୁସମ୍ପର୍କ ରଖି ଆସୁଥିଲେ। ଏଣୁ ଆଜିର ଅଦାଲତ ଏହି ନିଷ୍ପତ୍ତି ନେଉଛି ଶାମୁକା ଦେବୀ ଏବଂ ସାଗର ରାୟ ଚୌଧୁରୀ ଏକାଠି ସଂସାର କରି ରାୟ ଚୌଧୁରୀ ବଂଶ ରକ୍ଷା କରିବେ। ନାଇଁ ନାଇଁ, ଆପଣ ନିଷ୍ପତ୍ତି ବଦଳେଇ ଦିଅନ୍ତୁ, ନହେଲେ ପୃଥିବୀକି ମହା ଅନ୍ଧକାର ମାଡ଼ି ଆସିବ, ମହାପ୍ରଳୟ ଆସିଯିବ, ହିନ୍ଦୁ ସଂସ୍କୃତି ପରମ୍ପରାରେ କଳଙ୍କ ଲାଗିଯିବ। I object to you, Milord. Objection! Overruled! Please, mommy. तुम्हें निष्पत्ति राजी କାହିଁକି? ମୋ ଶ୍ୱଶୁର ଯେତେବେଳେ ତାଙ୍କ ବିଚାରପତି ଆସନରେ ବସି ରାୟ ଦେଲେ, ତାହେଲେ ମୁଁ କାହିଁକି ରାଜି ହେବିନି? ଏବେ ମୁଁ ସର୍ବସାଧାରଣ ଘୋଷଣା କରି କହୁଛି, ମୁଁ ଗୋଟେ ଅଲକ୍ଷଣୀ। ଆଜି ଯାଇ ମୋର ଦେଢ଼ଶୁର ସହିତ ସମ୍ପର୍କ ଥିଲା, ଯାହାର ପ୍ରମାଣ ହଉଛି ମୋ ପେଟରେ ପଢୁଥିବା 2 ମାସର ସନ୍ତାନ। वाह शामुका, वाह वाह, केमिति
तमे शब्द उच्चारण करि पारुछ आम संपर्क दिवा कलंक तमे केमिति कलंक लगे दे पारुछ तेबे भाई बड़ देवस्व भितर लक्षण गार को तमे निज हाथ में निभाई आसी पारिबो मो बाक को हाँ मैं जाई परिबी ए समाजर लक्षण रेखा को मुडई जीवी जड़सुर भाई को बुझे दिबा पाचरे को मु निज हाथ रे भांगी देबी केमिति संभव जदि असंभव संभव होई परिला विचारपति आसन ने ससुर जतबे राय दे सारी छन जड़सुर भाई बोकुले संसार करी ताहले आमे परिबनी काहे अरे केमिति गोटाए सुताख्य हम सब समस्यार समाधान करदेव ए दुनिया जानिब तम मो भितर स्वामी स्त्री संपर्क तम मो भितर संपर्क भाई भौणी संपर्क आज तमें हौच मो राखी पिंधा बड़ भाई बंचिबा मरिबा मो पाई सब शास्त्र एबे देखिरि देला देखे से पढो दो दिन कलो तमे मते परा बोले मु मारुनी तो प्रतीक्षा आके मो मन कानवास रे वही प्रिया तमे केदल रे वाह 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 किलो हसन करी कविता ବିରହର ଗୀତଟା ଶୁଣିଦେଲି ବୋଲି ଭୟ କରୁଛି ସେମିତି କିଛି ନାହିଁ ଶୁଣ ଏଦିନ ମିଷ୍ଟର ଗଣପାଟ କମ୍ପାନୀ କରି କୋଟି କୋଟି ଟଙ୍କାର ପ୍ରୋଗ୍ରାମକୁ ମାଟିରେ ମିଶେଇ ଦେଇଥିଲେ ହେଲେ ଆଜି ମିଷ୍ଟର ରିଚାର୍ଡ ଆସୁଛନ୍ତି ଆଉ ସେ ଯଦି ତୋ ହାତରେ ଶଙ୍ଖା କଥାରେ ସିନ୍ଦୁର ଦେଖନ୍ତି ତାହେଲେ ସେ ତୋତେ ଶ୍ରୀମନ୍ତୀ ବୋଲି ଭାବି ପାରନ୍ତି ସେଥିପାଇଁ କହୁଛି ଭାଙ୍ଗି ଦେ ସେ ଶଙ୍ଖା କହୁଛି ନା ସେ ସିନ୍ଦୁର कौन कहलो तमे मती सतो मो हाथ रे टंका भांगी दबो ओ माथारे सिंदूर लिबाई दबो मते तमे विधवा करी दबो ओठार से बाजे कथा सुनिबा पचाए तते फरेन मार्केट रे बिक्री कर दे वो पाइनी 50 लाख टंका अरे हां पहुंचे नहीं नहीं टंका सिंदूर को भांगी नहीं टंका सिंदूर हां पहुंचे नहीं हम आपके इंतजार में हूँ अरे आसे वाला ढीला हो गला आप ठीक समय राशि पहुंच
ବଞ୍ଚିଛନ୍ତି କିନ୍ତୁ କଣ୍ଡିସନ ଅନୁସାରେ ମୋର 50 ଲାख ଆପଣ ସେଥିରେ ଜମା ଓରେଣ୍ଟ ହୁଅନ୍ତୁନି ଏଇ ନିଅନ୍ତୁ ଆପଣଙ୍କ ସେୟାର ଆଉ ଏ ରହିଲା ଆପଣଙ୍କ ମା ଘରେ ଯିବା ପୂର୍ବରୁ ଭଲ ଭାବରେ ପରୀକ୍ଷା କରିନିଅ ନହେଲେ କଞ୍ଚା କି ପାଚିଲା ଜାଣିବେ ଯେମିତି କହିଲେ ନାଇଁ ଦେଖ ତମେ ସେ ଟଙ୍କା ତାକୁ ଦେଇଦିଅ ତମେ ଯଦି କହିବ ମୁଁ ସତ କହୁଛି ମୁଁ ବରଂ ଏଇ ଘର ଛାଡି ଚାଲିଯିବି କିନ୍ତୁ ଏତେ ବଡ ଶାସ୍ତି ଦିଅନି ମତେ ଏତେ ବଡ ଇଏ ପରେ ଟଙ୍କା ରୋଜଗାର କରିବାର ସହଜ ଉପାୟ ଆଗରୁ ଏମିତି କେତେ ଘଟଣା ଘଟିଛି ନା ଏ ସାର୍ ଆପଣ ଆଉ ଠିଆ ହେଲେ କାହିଁକି କହିଲେ ଆପଣ ଆଉ ଠିଆ ହେଲେ କାହିଁକି କହିଲେ ଆମକୁ ପୁରା ଇଏ ତମେ ଠିକ କହୁଛ ଅପରେସନ ଚାଲିଥିବା ସମୟରେ ଛଡା କିଏ ନେଇ ବାହାରୁଛି ମୁଁ ଆସୁଛି ମିଷ୍ଟର ରିଚାର୍ଡ ମୋର ଟିକେ ବାହାର କାମ ଅଛି ହୁଏତ ଆସିବାକୁ 2 ଘଣ୍ଟା ସମୟ ଲାଗିପାରେ ଆଉ 2 ଘଣ୍ଟା ସମୟ ଭିତରେ ଯେମିତି ହେଲେ ଅପରେସନ କାର୍ଯ୍ୟଟା ସରିବ ଚଲ ମହାନ୍ତି देखो भाई वो तुमको हाथ जोड़ी रे राजी भाई गुडे गुडे भाई रे हृदय ने ए भौड़ी के टिके दया करो ए भौड़ी के टिके दया करो वो तुमको हाथ जोड़ी अनुरोध करू छे मते टिके दया करो बाकीरा सारा सारी तो पताए तो पताए प्रिया तो पथरे प्रिया तो पथरे तमे ହଁ ବର୍ଷା ମୁଁ ଆସିଛି ତମକୁ ଟିକେ ଦେଖା କରିବା ପାଇଁ ମୁଁ ଏ ଛଦ୍ମକା ପିନ୍ଧି ଏଠାକୁ ଚାଲି ଆସିଥିଲି ହେଲେ ମୋତେ ବିଶ୍ୱାସ କର ବର୍ଷା ସେଥିରେ ସବୁ ଜାଲ ନୋଟ ମୋର ତମ ପ୍ରତି କୌଣସି ଖରାପ ଉଦ୍ଦେଶ୍ୟ ନାହିଁ ଥାଉ ମତେ ଆଉ କିଛି କଥା କହିବା ଦରକାର ନାହିଁ ବିଶ୍ୱାସ କରାଯାଏ ବଡ଼ର ହିଂସ ଭଗବାନ ମାନେ ହେଲେ ତମ ଭଳି ଗୋଟେ ହିପୋକ୍ରେଟ୍କୁ ନୁହେଁ ଛି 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 ଏତେ ନିକ୍ ତମେ ନିଶ୍ଚୟ ତମର ସେ ଭଲ ପାଇବା ଏତେ ଖୁସି ତ ତମର ସେ ମନ ବର୍ଷା ମୋ ନାଁ ଧରି ଡାକିବାର ଅଧିକାର ତମେ ହରେଇ ବସିଛ ଭଲ ପାଇବାର ପବିତ୍ର ଫୁଲ ହାରକୁ ତମେ ଛିଣ୍ଡାଇ ଦେଇଛ ପ୍ରେମିକ ପରି ପବିତ୍ର ଶବ୍ଦକୁ ତମେ ଆଜି ଅପବ୍ୟବହାର କରିଛ ଏ ଦୁନିଆ ଆଗରେ ପ୍ରମାଣ କରିଦେଇଛ ତମେ କାହାର ପ୍ରେମିକ ହେଇପାର ପ୍ରେମିକ ହବାକୁ ତମେ ହଉଛ ଗୋଟେ ଅଯୋଗ୍ୟ ପୁରୁଷ ଟିକେ ବୁଝିବାକୁ ଚେଷ୍ଟା କର ତମେ ମତେ ବୁଝେଇବ କଣ ବୁଝେଇବ ତମେ ମତେ କେବଳ ତମରି ପାଇଁ ଆଜି ମୋ ହାତରେ ଶଙ୍ଖା ଭଙ୍ଗି ଦେଇଛି ତମରି ପାଇଁ ଆଜି ମୋ ମଥାରେ ସିନ୍ଦୁର ପିନ୍ଧେଇଛି ତମରି ପାଇଁ ମୁଁ ଆଜି ବିଧବା ହେଇଛି ତମେ ଗୋଟେ ଅମଣିଷ ଗୋଟେ ଶୈତାନ ବାସ୍ ବାସ୍ ମୁଁ ଗୋଟେ ସ୍ୱାର୍ଥପର ଅମଣିଷ ଶୈତାନ କହିପାରିବା ବର୍ଷା କାହା ପାଇଁ ଆଜି ମୁଁ ଗୋଟେ ସ୍ୱାର୍ଥପର ଅମଣିଷ ପାଲଟିଛି ଏଇ ଭଲ ମଣିଷ ଭିତରେ କାହିଁକି ଆଜି ଗୋଟେ ଶୈତାନ ଆତ୍ମ ଚିତ୍କାର କରୁଛି କେବଳ ତମେ ମୋ ଭଲ ପାଇବାର କାଚ ଗଡ଼ାକୁ ଭାଙ୍ଗି ଦେଇଛ ଗୋଟିଏ ଅଜଣା କାଳେ ଖେଳ ଭାବେ ତମେ ମୋତେ ରାସ୍ତାର ଡଷ୍ଟବିନ୍କୁ ଫିଙ୍ଗି ଦେଇଛ ତମ ବିନା ମୁଁ କେତେ ଅନ୍ତର୍ଦ୍ଧାର ଚଳୁଛି କେବେ ଅନୁଭବ କରିଛ ବର୍ଷା କାହିଁକି ଅନୁଭବ କରିବେ ତମେ କଣ ଜାଣିନ ଗୋଟେ ହିନ୍ଦୁ ଘରର ବହୁ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ସାରିବା ପରେ ଏ ସାମାଜିକ ନୀତି ଅନୁସାରେ ମୁଁ ସେ ଗୋଟେ ପର ସ୍ତ୍ରୀ
ଭଲ ପାଇବାର ତମେ ଏଇ ପୁରସ୍କାର ଦେଲ। ମୁଁ ତୁମକୁ ଭଲ ପାଉଥିଲି ବିବାହ କରିବା ପାଇଁ, କଥା ଦେଇଥିଲି ଏଇଟା ସତ। ହେଲେ ମୁଁ କେବେ ଚାହିଁନଥିଲି ତମର ସୁଖର ସଂସାର ନଷ୍ଟ ହେଇଯାଉ। ସ୍ୱାମୀ ସଂସାର ଭିତରେ ତମକୁ ଛଡେଇ ଆଣି ମୁଁ ମୋ ନିଜର କରିବା। ତମ ଭଳି ଛତ୍ତ ମୁଖାପିନ୍ଧା ମହାପୁରୁଷଙ୍କର ବାଣୀ ଅନେକ ଶୁଣିଛି ଆଉ ତାଙ୍କ କାର୍ଯ୍ୟକଳାପ ମଧ୍ୟ ଅନେକ ଦେଖିଛି। ତମେ ଯେମିତି ମୋ ଜୀବନଟାକୁ ବର୍ବାଦ କରିଦେଇଛ, ମୋ ଠାରୁ ଯେମିତି ମୋ ସୁଖ ଶାନ୍ତି ଛଡେଇ ନେଇଛ, ଠିକ ସେମିତି ତମ ଜୀବନଟାକୁ ମୁଁ ବର୍ବାଦ କରିଦେବି। ତମ ସୁଖ ଶାନ୍ତି ମୁଁ ତମଠାରୁ ଛଡେଇ ନେବି ଏଇ ମୁହୂର୍ତ୍ତରେ। ଏଇ हेलो पुलिस स्टेशन आगे सर मु बादल नायक धर्मपत्नी को आगे मो स्वामी को अनुपस्थित रे मो घर भीतर गोटे अजଣା परपुरुष बसी मते बलात्कार करबा को चेष्टा करूची। आपण जते शीघ्र परचय दे शीघ्र सोनी आगे सर रही ବର୍ଷା ତମେ ମତେ ପୁଲିସ ହାତରେ ଧରେଇ ଦବ। हमको पुलिस साथरे धरे नले मो बड़ी अनेक नारी कर मथार सिंदूर को तमे लिबी ताको सुख शांति को तमे छड़ाई नबो ताको तमे कलंक किने बेस्या सदै नबो। अरे कितने लेट में पुलिस आके फूंकी हुआ खाने पड़ेगा तो भाग्य खराब रे पुलिस गया बता। ए बापू टीकागुरु ଆପଣ ଫୋନ କରିଥିଲେ ଆପଣଙ୍କ ଘର ଭିତରକୁ ଜଣେ ଅଜଣା ଯୁବକ ପଶି ଆପଣଙ୍କୁ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ। କାଇଁ କେଉଁଠି ସେ ଯୁବକ? ପ୍ଲିଜ ଟେଲ୍ ମି ମିସେସ୍ ରାୟ। ଆପଣଙ୍କ ଆଗରେ ଠିଆ ହୋଇଛି ଇନ୍ସପେକ୍ଟର ଆକାଶ ଏଭଳି କାମ କରିପାରୁ କିନ୍ତୁ ମୁଁ ବିଶ୍ୱାସ କରିପାରୁନି। ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ଇନ୍ସପେକ୍ଟର। ମୁଁ ବର୍ଷାକୁ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲି। ବାଦଲକୁ ବିବାହ କରିସାରିବା ପରେ ମୁଁ ପ୍ରତିଶୋଧର ପରିଣାମ ଉଠିଥିଲି। ତା ହାତର ଶଙ୍ଖା ମଥାର ସିନ୍ଦୁର ମତେ ପାଗଳ କରିଦେଇଥିଲା। ମୁଁ ସହି ପାରୁନଥିଲି, ତେଣୁ ତାକୁ ଆଜି ଏକାଠି ଦେଖି ବିଧବା ସହିତ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲି। ଆପଣ ମତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ଆପଣ ମତେ ଆରେଷ୍ଟ କରନ୍ତୁ। ନା କରିପାରେ ନା, କାରଣ ମୋ ଅପେକ୍ଷା ଭଲ ପାଇବାର ମୂଲ୍ୟଟା ମୁଁ ଅଧିକ ଜାଣେ। କୌଣସି ପ୍ରେମିକ ତା ପ୍ରେମିକାର ସୁଖ ଶାନ୍ତି ନଷ୍ଟ କରିଦେବାକୁ ଚାହେଁ ନା। ଠିକ ଅଛି ମିସେସ୍ ରାୟ, ଆପଣଙ୍କର ଆଉ କିଛି କହିବାର ଅଛି? ଆଉ କିଛି କହିପାରୁନି, କେବଳ ଏତିକି କହିବି ଭଲ ପାଇବାଟା ହଉଛି ଗୋଟେ ଅଭିଶାପ। ଯୋଉ ଅଭିଶାପ ନେଇ ମୁଁ ସାରା ଜୀବନ ଜଳି ପଡ଼ି ଠିକ ଅଛି, ଆଜି ଆପଣଙ୍କ ଷ୍ଟେଟମେଣ୍ଟ ଅନୁସାରେ ଆକାଶକୁ ଆରେଷ୍ଟ କରୁଛି, କିନ୍ତୁ ଆକାଶର ସେ କଳା ବାଦଲ ଭିତରୁ ପ୍ରକୃତ ତଥ୍ୟ ଖୋଜି ମୁଁ ନିଶ୍ଚୟ ବାହାର କରିବି। ମୁଁ ନିଶ୍ଚୟ ବାହାର କରିବି। देवतार स्मृति को आज पर्यंत मो मन पंजरी भितर मु साइती रखी आज जिते जाने से देवतार दुखरे गोटे दान ताले से स्मृति को मो मन पंजरी भितर मु काहे साइती रखी नहीं जातो आपण आपण को स्मृति को फेरे दियंतु। और
ଡରଦେଲେ ଛୁଆ କରେନି ହେଲେ ମୋ ଛାଡ ବାପା ମୋ ବାହାଘର କଥା ଜମା ଚିନ୍ତା କରୁନି କୋଉଠୁ ଗୋଟେ ବାହାଘର ଠିକ କଲା ଯେ ସେ ମାଙ୍କଡ ମୁଆ ଯେତିକି ଆସିବା ପୂର୍ବରୁ ମରିଗଲା ଆଉ ସେଇ ଦିନଠାରୁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଛି ଯେ ପିନ୍ଧିଛି ହେଲେ ସାରକୁ ଦେଖିଲା ଦିନ ଠାରୁ ନା ହଲେଇ ହଲେଇ ମୋ ମନ ବଗିଚାରେ ଫୁଲ ଫୁଟିଥିଲା ନାଇଁ ରେ ଲଡିକେ ତୋ ଗାତେ ହେଲେ ସାରକୁ ବି ମୋ ମାଙ୍କଡ ମୋ ବାପା ବାଡେଇ ବାଡେଇ ବିଦା କରିଦେଲା ହେଲେ ସାରେ ତମ କଥା ମୋର ଆଜି ବହୁତ ମନେ ପଡୁଛି ଆଉ ତମ କଥା ଭାବିଦେଲା ବେଳକୁ ନା ମୋର ତରଫରୁ ବଜେଇ ଖାଲି ଭଲ ସଜରେ ହେଇଯାଉଛି କଣ ବୋଇଲା ସେ ନା ମା ଘଇତା ବୋଇଲା ସେ ଘଇତା ନା କଣ ବୋଇଲା ସେ ସାରେ I love you sir I love you I love you sir I love you ଏନି ଜନେ ପଡିଛି ଏକାଦଶା ବାପକୁ ପୁଅ ଡାକୁଛି ମଉସା ପୁରା ସୁପର ଡୁପର ହିଟ୍ ନାଟକ ସାରେ ସାରେ ଦେଖି ପାରୁଛନ୍ତି କେମିତି ମୁଁ ତମ ବିନା ଶୁଖି ଯାଇଛି ହଁ ହଁ ଦେଖୁଛି ଦେଖି ସାରିବା ପରେ ବୁଝିଲ ଆମର ସେଇ ଗଣନାଟ୍ୟ କଥା ମନେ ପଡିଯାଉଛି ଜାଣିନ କଳିଙ୍ଗ ଗଣନାଟ୍ୟ କଥା ଯୌବନ ଘରେ ଲାଗିଛି ନିଆଁ ଦୃଶ୍ୟଟା ମନେ ପଡିଯାଉଛି ହେଲେ ଯୌବନ ଘରେ ନିଆଁ ଘରେ ଲାଗିଲେ ସେ ଯେ ଏତେ କଷ୍ଟ ମୁଁ ଅନୁଭବ କରୁଛି ବେଲୁନୁ ସେଟା ମୁଁ କଣ ମନା କରୁଛି ହେଲେ ତୋ ବାପା କଞ୍ଚା ମାନ୍ତି ମୋ ପଛରେ କିଳା ପରି ଲାଗିଛି କାନ୍ଦନି କାନ୍ଦନି କାନ୍ଦିବା ଦେଖି ମୋର ସେଇ କୋଣାର୍କ ଗଣ୍ଡାଚର ସୁପର ହିଟ୍ ନାଟକ ଦେଖିନ ଏ ବର୍ଷର ବା ସୁପର ହିଟ୍ ନାଟକ ଏଠି କାନ୍ଦିଲା ମନା ବୁଝିଲ ଗୋଟେ ଆସ ପାଖକୁ ଆସ ଆମର ସୁଖର ରାତି ପାଇ ଆସ ସତ କହୁଛି ଆମର ସୁଖର ରାତି ପାଇ ଆସୁଛି ଗୋଟେ କାମ କର ଏ ଶଳା ତନ୍ଦା ଗୁଡା ନାହିଁ କି ଘରେ ଏ ଶଳା ବଜାର ମୁଁ ଯାଇଛି ନା ଶଳା କୋଉଠି ଯାଇ ଲାଇନ ମାରୁଥିବ ବା ହଉ ଠିକ ଅଛି ସେ ଶଳା ଯାହା କରୁଛି କରୁ ଗୋଟେ କାମ କର ସେ ଶଳା ଯେତିକି କାମ ଖରାପ କାମ କରୁଛି ବୁଝିଲ ପାପ କାମ ଯାକ ସବୁ କରୁଛି ସେ ଦି ଜଣ ଯାକ ଯୋଡି ସେ ଶଳା ଭାଙ୍ଗୁଛି କଣ ଜାଣିଛି ପ୍ରେମର ମୂଲ୍ୟ କିଛି ଜାଣିଛି ବୁଝିଲ ଗୋଟେ କାମ କର ଆମର ଦେଖ ତମର ଘରେ ନାହିଁ କି ଯେତିକି ପାପ ଅର୍ଜିତ ସମ୍ପତ୍ତି ଅଛି ତମ ବାପାର ଧନ ଟଙ୍କା ସୁନା ରୂପା ଗହଣା ସବୁ ନେଇକି ଆସ ଆମେ ଚାଲିଯିବା କରିଲେ ଧରା ପଡିବ ସେଦିନ ଯୋଉ ନାଟକ ଦେଖିଥିଲି ଚିଠିରେ ଚଉଠି ରାତି ରତନଛା ତୁ ମୋ ଗାଣ୍ଡରେ କଣ କିଳା ମାରିବୁ ଏମିତି ମୁଁ ଅତନଛା କିଳା ମାରିବି କୋଣାର୍କ ଗଣନାଟ୍ୟର କଥା ମନେ ପକେଇବୁ ନ କହିଲେ କୂଳ ଭାସି ଯାଉଛି ବୁଝିଲୁ ଆଉ ଶେଷରେ ଶଳା ମନରେ ମନରେ କହିବୁ ଶଳା ସହି ହଉନି କି କହି ହଉନି ସାର୍ ଶବ୍ଦଟି କାଟି ଦେଇ ଆଉ କଣ ଯୋଡିଲେ ହବନି ତମେ କହୁନ ମୁଁ ତମକୁ କଣ ଡାକିବି ଆରେ ସେଇ ସାର୍ କଥାଟା ମନେ ପଡିଗଲେ ମୋର ବୁଝିଲ ତୁଳସୀ ଗଣନାଟ୍ୟ ସେଇ ନାଟକ ବା ବୁଝିଲ କି ସୁରଜ ସାରଙ୍କର ସାନ ଝିଅ ଲଭ୍ ଷ୍ଟୋରିଟା ମନେ ପଡିଯାଉଛି ତେଣୁ ମୁଁ ମଧ୍ୟ ତମକୁ ବେଲୁନ ନ ଡାକି ଆଉ କଣ ଡାକିବି ଭାବି ସାରିଛି କୋଣାର୍କ ଗଣନାଟ୍ୟର ସେଇ ସୁପର ହିଟ୍ ନାଟକଟା ପ୍ରିୟତମା କଣ ବୋଇଲା ସେ ନାଗ୍ୟ ସେ ହଉ ଲଗା ଲଗି ତ ହେବା ବୁଝିଲ ଗୋଟେ କାମ କର ଆମେ ଯିବାର ରଥ ବୁଝିଲା ସାରେ ତୁ ଥିଲେ ମନରେ
ପାଉଁଛି ତୋର ତୋ ପାଇଁ ନେବି ମୋ ସାହାଯ୍ୟ ନେବ ଆଉ ଏ ଜନ୍ମରେ ଆଉ ଦେବା ଦରକାର ନାହିଁ ତୋର ମୋର ଯୋଡ଼ି ସୁନ୍ଦର ତାହେଲେ ଆମେ ଚାଲିଯିବା ପୁରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଚାଲ ଶାଗୁଣା ବସିଛି ଡେଣା ମେଲେ ଆପଣ ଏ ଡାଇଲଗଟା କୋଉଠି ଶିଖିଲେ ଆପଣଙ୍କର ଡାଇଲଗଟା ମନେ ପଡ଼ିଗଲେ ଏବେ ବୁଝିଲେ ଆଉ ମୋର ବି ସେଇ ଆର ପଦକ ଡାଇଲଗଟା ମନେ ପଡ଼ିଗଲା ଆବେ ଶାଗୁଣାର ଥଣ୍ଟ ଦେଖିଛୁ ଦେ ବାପା ସବୁ ସୁନା ରୁକା ଟମ୍ପା ନେଇ କୁଆଡେ ଚାଲିଯାଇଥିଲେ ନା ନା ଜମା ତତେ ମୁଁ ଛାଡ଼ିବିନି ଫୁଲ ମର୍ଡର କରି ଜମା ଛାଡ଼ିବିନି ଆଜ୍ଞା ଆପଣ କଣ ଦେଖିନାହାନ୍ତି ସେଇ ନାଟକ ଫାଶୀ ପୂର୍ବରୁ କଣ ମର୍ଡର କରିବି ଆକୁ କଣ ଫାଶୀ ପାଇବେ ଜମା ଲାଗେ ଏ ଲାଗିବୁ ନା ଯିବୁ ଏବେ ଠିକ ଅଛି ଠିକ मत तू बर्बाद कर दे रे कालिया बेलुनु शेषर मोर सुना रूपा टंका ले चाली मो बर्बाद हो गल रे कालिया मैं सब ओरी लागी मो बिजनेस से रेड लाइट लागी अछि माने आजि तो जीवन रो रेड लाइट के तू बंद कर दे अरे तू छाड़ दे अरे छाड़ दे बदल सॉरी छोड़ो याद रखिए नाम है आगे तमने मरिगला एपर्यंत शोइचा आज पुरा साब्रे थिबो त अरे अरे बहुमा हमें चुपचाप ठिया तम हाथ में रक्ताक्त पूजा
ଛାଡ଼ି कौन है इसका ओ बड़ा कपू अम्मा अम्मा बेटी अम्मा बड़ा बोली अरे थोड़ी सी जिंदगी से रखता ए अम्मा अरे क्या को तो मम्मी ने हमो आज क्या को चलो ओए आला छड़ी जैसे लोग पोटे को तुम मारी ने लो मुझे विश्वास कर दो वो अपने को को मारी नहीं मारी को भाई कौन विश्वास करी आखिर देखि सला परे आउ तो माटी का बसो तेरो सोचो पापो संपर्क रखिलो काय वो पता रास्ता रे कोटाव मारी नहीं अरे पुलिस की फोन करो हां कौन आप 15 मिनट अछि आप 15 मिनट आप 15 मिनट पर सड़ दियो का फुल गेला भी सगळे सोई दे ତାଙ୍କର ଅମରକୁ ଛାଡ଼ ଆରେ ସେ କో ତୁ କଣ ହେଇଛି ମୁଁ କିଛି ଦେଖିପାରୁନି ଅମୂଲ୍ୟ ସମ୍ପତ୍ତିକୁ ଏଠାରେ ରଖିଦେଇ ଯାଅ କାହିଁକି ଅମୂଲ୍ୟ ସମ୍ପଦ ଯଦି ମୁଁ କିଛି ଚୋରି କରି ନେଇ ଯାଏ ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ ଫେରେଇ ଦେବି ବାବା 15 ମିନିଟ ନିଶ୍ଚୟ ଫେରେଇ ଦେବି ଆମ ଶଙ୍ଖା ସିନ୍ଦୁରକୁ ଏଠାରେ ରଖିଦେଇ ଯାଅ ସମ୍ପର୍କ କଣ ଆରେ କାହିଁକି ନା ସିଏ ହଉଛି ଅମରର ସ୍ତ୍ରୀ ପେଟରେ ବଡ଼ ରକ୍ତ ସବୁ ମିଛ ଆକ୍ସିଡେଣ୍ଟ ପରେ ଅମରର ପରିବର୍ତ୍ତନ ଦେଖି ତା ପ୍ରତି ମୋର ବାପ ପଣିଆଟା ଚେଇ ଉଠିଥିଲା ତମେ ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ହବ ପ୍ରତିଭା ଅମରର ଆୟୁଷ ଆଉ ମାତ୍ର ଥିଲା 6 ମାସ କାରଣ ତା ଦେହରେ ଥିଲା ମାରାତ୍ମକ ଏଡ୍ସ ରୋଗର ମରଣକୁ ଅପେକ୍ଷା କରିଥିବା ଗୋଟେ ମଲା ମଣିଷର ଅନୁରୋଧ ରଖିବା ପାଇଁ ସେଦିନ ଡକ୍ଟରଙ୍କ ଠାରୁ ନିଜ ବାହାର ବହୁମା ଆଉ ସାଗରକୁ ଏକାଠି ସଂସାର କରିବା ପାଇଁ ମୁଁ ବାଧ୍ୟ କରାଇଥିଲି ପ୍ରତିମା ମୁଁ ବାଧ୍ୟ କରାଇଥିଲି ମତେ କ୍ଷମା କରିଦେରେ ମା ମୁଁ ଯୋଉ ଅପରାଧ କରିଛି ଭଗବାନ ମତେ କେବେ କ୍ଷମା ଦେବେନି ନାଇଁ ବାବା ମୁଁ ପୁରା ଗୋଟେ ଅଲକ୍ଷଣୀ ନାଇଁ ରେ ମା ତୁ ଅଲକ୍ଷଣୀ ନୁହେଁ ମୁଁ ତୁମର ସୁଲକ୍ଷଣୀ ମୋ ପୁଅ ମରି ତତେ ଯଦି ବଞ୍ଚେଇ ଦେଇଛି कौन डिलीट मारिए କିନ୍ତୁ ଶଙ୍କା ସୁନ୍ଦର देखिए तो आवाज ତୁ ଶଙ୍କା ସୁନ୍ଦର କେବେ ବି ଅପବିତ୍ର ନୁହେଁ ତୁ ମୋର ସୁଲକ୍ଷଣୀ ତୁ ମୋତେ କ୍ଷମା କରିଦେ ନାଇଁ ପିଲାମାନେ ଦୁଷ୍ଟ ହେଲେ ମା ମାନେ ପୁରା ତାକୁ ବୁଝାନ୍ତି ତାକୁ ଆପଟ କରନ୍ତି ଏସବୁ ଅଧିକାର ତମର ଅଛି ଭଲ ନା ମୁଁ ତତେ ମା ହିସାବରେ ହାତ ଯୋଡୁଛି ତୁ ମୋ ବୋଉକୁ ଛାଡ଼ିଦେ ମୋ ବୋଉ ନାହିଁ ମମି ଥରେ ଦୋଷୀର ହାତରେ ହାତ କରି ପିନ୍ଧେଇ ସାରିଛି ମାନେ ଆଇନ ତାକୁ କ୍ଷମା ନ କରିବା ପର୍ଯ୍ୟନ୍ତ ମୁଁ କେବେ ଛାଡ଼ିବିନି କିନ୍ତୁ ମୁଁ ଗୋଟେ କଥା ଦଉଛି ମମି ମୁଁ ତାକୁ ନିର୍ଦ୍ଦୋଷ ବୋଲି ନିଶ୍ଚୟ ପ୍ରମାଣିତ କରିବି ତୁ ବ୍ୟସ୍ତ ହୁଅନା ମା ଜମା ତୁ ବ୍ୟସ୍ତ ହୁଅନି ତୋ ଶ୍ୱଶୁରଙ୍କ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି ଆଉ ତତେ ମୁଁ ନିର୍ଦ୍ଦୋଷ ନିଶ୍ଚୟ ଖଲାସ କରିବି ଆଜି ମୁଁ ଏ ସର୍ବସାଧାରଣ ଆଗେ ଘୋଷଣା କରୁଛି ମୋ ବୋଉ ଅଲକ୍ଷଣୀ ନୁହେଁ ମୋ
ଛାଡ଼ି ନାଇଁ ମା ଯାହା ହାତରୁ ଶଙ୍ଖା ଭାଙ୍ଗି ଯାଇଛି ଯାହା ମଥାରୁ ସିନ୍ଦୁର ଲିଭି ଯାଇଛି ସେ କେବେ ସୁଲକ୍ଷଣୀ ହେଇପାରିବନି ସେ ଗୋଟେ ଅଲକ୍ଷଣୀ চেষ্টা করতু କଥା ଶୁଣିବାକୁ ଚାହେଁ ନା ନିଜ ଆଖିକୁ ମୁଁ ଫାଙ୍କି ଦେବି ଆଖିରେ ଦେଖି ସାରିବା ପରେ ଅମାବାସ୍ୟା ପରି ଦିନରେ ସେ ସ୍ୱାମୀ ଉପରକୁ ହାତ ଉଠାଇ ଦେଇ ପାରିଲା ମରିଯିବା ଉଚିତ ଆପଣ ଭୁଲ ଦେଖିଛନ୍ତି ବାପା ସେଦିନ ସାବିତ୍ରୀ ଅମାବାସ୍ୟାରେ ମୁଁ ଶଙ୍ଖା ସିନ୍ଦୁର ଶାଢ଼ୀ ନେଇ ଯାଇଥିଲି ଆପଣଙ୍କୁ ସେଠାରେ ଯୋଉ ଦୃଶ୍ୟ ଦେଖିଲି ବାପା ଆପଣ କେବେ ଧୈର୍ଯ୍ୟ କରିପାରିବେନି ଛାତିକୁ କଳ୍ପନା କରିଯାଇଛି ଯୋଉଦିନ ମୋ ନୀତି ଆଦର୍ଶରେ ସେ କଳଙ୍କ ପଡ଼ିଯାଇଛି ସେଇଦିନ ଘର ଦରଜା ତା ପାଇଁ ବନ୍ଦ ହେଇଯାଇଛି ମୁଁ କହିବି ଆପଣ ଜାଣି ଶୁଣି ମୋ ଅପାର ଭବିଷ୍ୟତଟାକୁ ଅନ୍ଧାର ଭିତରକୁ ଠେଲି ଦେଇଛନ୍ତି ବାଦଲ ସହିତ ତାର ବିବାହ କରି ଜୀବନଟାକୁ ନଷ୍ଟ କରିଦେଇଛନ୍ତି ତୋରି ପାଇଁ ସେ ନଷ୍ଟ ହେଇଯାଇଛି କିଏ ତୁମେ ନମ ତୁ ଚାଲି ଯାଉଛୁ ଚାଲି ଯାଉଛୁ ସେଇଦିନ ହଜାଇ ଯାଇଛି ଯୋଉଦିନ ମିଛ ବାପାର କ୍ଷମତା ପିନ୍ଧି ବାପାର କର୍ତ୍ତବ୍ୟ କରିବାକୁ ଯାଇ ନିଜ ରକ୍ତକୁ ଭୁଲି ଯାଇଥିଲି ସବୁ ମନେ ଅଛି ଶାନ୍ତିର ନଲା ଖବର ଶୁଣି ମୁଁ ଗାଁକୁ ଯାଇଥିଲି ଗାଁରେ ଯାଇ ଶୁଣିଲି ତୋରି ହାତରେ ଟେକି ଯାଇ ଶାନ୍ତି ଆରପାରିକୁ ଚାଲି ଯାଇଛି ତାପରେ ସେ ମା ଝେଉଣ୍ଡ ପିଲାଟାକୁ ଗାଁ ଛାଡ଼ି ଆସି ଇଚ୍ଛା ଥିଲା ତତେ ଟିକେ ଦେଖା କରିବାକୁ ହେଲେ ଆମେ ପାଇଲିନି ରେ ଦେଖା ଖବର ପାଇଲି ମୋ ଛୁଆ ମା ଦେହ ଖରାପ ଗୋଟାଏ ମା ଝେଉଣ୍ଡ ପିଲାର ମୁହଁ ମତେ ନିଜ ରକ୍ତ ଦେଖୁଛୁ କଣ ଏବେ ନିଜର କରିବୁନି ଆରେ କାହିଁ କେଉଁଠି ସେ ତୋ ଆଗରେ ଠିଆ ହୋଇଥିବା ମଣିଷଟା ତାର ହରିଲା ତାହେଲେ ଇଏ ବାପା ଆରେ ବାପା ଆରେ
ବାଃ, ପାରିବିନି। ମୁଁ ସବୁ ଜାଣିପାରୁଥିଲି ଅପା। ମୋ ପାଇଁ ତୋ ଜୀବନଟା ଆଜି ନଷ୍ଟ ହେଇଯାଇଛି। ମୋ ଭବିଷ୍ୟତ ପାଇଁ ଆଜି ତୋ ଭବିଷ୍ୟତଟା ଅନ୍ଧାର ହେଇଯାଇଛି। विकास कौन कहलु मो तो भाई मो भविष्य अंध नहीं जाई अरे किए कहले तो ते कथा किए कहला रे ମୋତେ କେତେ ବୁଝେଇବାକୁ ଚେଷ୍ଟା କଲେ ମୁଁ ସବୁ ବୁଝିପାରିଥିଲି ଅପା। ମୋ ଜୀବନ ପୃଷ୍ଠାର ଅଧ୍ୟାୟ ଗୁଡ଼ାକୁ ମୁଁ ଲେଉଟାଇ ଆଜି ମୋର ଠିକଣା ମୁଁ ବୁଝିପାରିଛି। ମୁଁ କିଏ, ମୋ ପରିଚୟ କ'ଣ, ମୋ ବାପା ଏପରିକି ମୋ ଗାଁ ଠିକଣା ମୁଁ ଫେରି ପାଇଛି। तो परिचय होची तू केवल मो भाई ଅପା ଶେଷରେ ମୋ ପାଇଁ ତୁ ସୁଖ ଖୋଜିବାକୁ ଦୁଃଖର ଜରିଆରେ ଯାଇ ନିଜକୁ ହେଲେ ଶେଷରେ ପର ପାଇଁ विकास अरे पर बोली तू का को कहू अरे तू पर मो छाती रे कलिछ मो आखिर माणिक अरे तुम्हें माने कि मोर पर ताले मोर निजर के ये रे मोर निजर किते बड़ कथा मते तो अपक तो न कहि देलो रे किते बड़ मते कथा न कहि दे ଭକ୍ତ କରିବାକୁ ଯାଇ ତୁ ଆଜି ସମାଜର ପ୍ରତ୍ୟେକ ଭାଇମାନଙ୍କ ପାଇଁ ଏକ ଉଦାହରଣ ପାଲଟି ଯାଇଛୁ। ହେଲେ ଆଉ ଗୋଟେ କର୍ତ୍ତବ୍ୟ କରିବାକୁ ଯାଇ ତୁ ଏ ସମାଜ ପାଇଁ ଏକ ଉଦାହରଣ ହେଇପାରିବୁ। ମେଛ ସହାର ପାଇଁ ବାର ହାତ ଖଣ୍ଡା ଧରି ତୁ କ'ଣ ମହିଷା ନଦୀରେ ସାଜି ପାରିବୁ? ଯିଏ ତୋ ଜୀବନଟାକୁ ନଷ୍ଟ କରିଦେଇଛି ତୁ ତା ଜୀବନଟାକୁ କ'ଣ ନଷ୍ଟ କରି ଜାଳି ପୋଡ଼ି ପାଉଁଶ କରିଦେଇପାରିବୁ? नहीं विकास नहीं मु परिबिनी विकास मु परिबिनी କାହିଁକି ପାରିବୁନି? ରାମ ରାଜ୍ୟ ପରିବର୍ତ୍ତେ ଅସୁର ନାୟକ ଲଙ୍କା ଗଡ଼ ପାଲଟି ଯାଉ। ଅସତ୍ୟ ଅଧର୍ମ ଅନ୍ୟାୟ ରାକ୍ଷସର ଦେହରେ ସତ୍ୟ ଧର୍ମ ନ୍ୟାୟ ସବୁଦିନ ପାଇଁ ହଜିଲା। ଆଉ ତୋ ଭଳିଆ ଅନେକ ଝିଅ ବୋଉଙ୍କ ଜୀବନ ନଷ୍ଟ ହେଇଯାଏ। ହଁ, ତୋ ବାପା କହୁଛି ସେଦିନ ତତେ ଭୁଲ ବୁଝି ସପ୍ତା ସିନ୍ଦୁର ଫେରାଇ ହେଲେ ଆଜି ବିକାଶ ଠାରୁ ସବୁ କଥା ଶୁଣି ସାରିଲା ପରେ ତୋର ଏ ବିଧବା ବେଶ ଦେଖି ମତେ ଯେମିତି ମନେ ପକାଇ ଦେଉଛି ଏ ଦୀନବନ୍ଧୁରା ତୋ ଶଙ୍ଖା ସିନ୍ଦୁର ତୋ କାନିରେ କାହାପାଇଁ ସାଇତି ରଖିଛୁ? ଆରେ ସାବିତ୍ରୀ ଅମାବାସ୍ୟା ବ୍ରତ ପାଇଁ ସାତ ସପନ ବଞ୍ଚି ଯାଉ ସ୍ୱାମୀ ନିଜ ସ୍ତ୍ରୀକୁ ବିଧବା ସଜେଇ ଦେଇପାରେ। ଆରେ ସେଭଳି ପାପୀ ମାନେ ପୃଥିବୀ ପୃଷ୍ଠରେ ବଞ୍ଚିବା ଦରକାର ନାହିଁ। ଏଇ ଶଙ୍ଖା ସିନ୍ଦୁରକୁ ମୁଁ ଏଇଠି ଭାଙ୍ଗି ଯାଉଛି ସାଇତି ରଖିଥିବା ଶଙ୍ଖା ସିନ୍ଦୁରକୁ ତମେ ସିନା ମାଗିଦେଲ। ହେଲେ ମୁଁ ସାଇତି ରଖିଥିବା ଶଙ୍ଖା ସିନ୍ଦୁରକୁ ସିଏ ପୋଡ଼ି ପିନ୍ଧିବ। ତାମାନେ ତୁ କହୁଛୁ ପାପି ପାଇଁ ପୁଣି ସେ ଶଙ୍ଖା ସିନ୍ଦୁର ପାପୀମାନଙ୍କ ମଙ୍ଗ ପାଇବେ ବାପା। ପାପୀମାନଙ୍କ ବିନାଶ ପାଇଁ ମୁଁ ଏ ଶଙ୍ଖା ସିନ୍ଦୁରକୁ ମୋ ଅପାକୁ ଦଉଛି। କାହାରି ଭିତରେ ଲୁଚି ରହିଥିବା ଖଣ୍ଡା ଖର୍ପର ଧାରିଣୀ ମା ଦୁର୍ଗାଙ୍କୁ ଯିଏକି ଶଙ୍ଖା ସିନ୍ଦୁର ପିନ୍ଧି ବାର ହାତ ଖଣ୍ଡା ଧରି ଦୁଷ୍ଟ ନିବାରଣ କରିବ। ଏଇ ଶଙ୍ଖା ସିନ୍ଦୁରରେ ଶଙ୍ଖା ସିନ୍ଦୁର ପିନ୍ଧି ଜୟ ଦୁର୍ଗା ଚାରିକର ଜୟ ଜୟ ଶ୍ୟାମରେ ଗଗନ ପବନ ଇଚ୍ଛା ଶକ୍ତିର ଇଚ୍ଛା ଶକ୍ତିର ମା
ଗୋଟେ ପୁଅ ତା ମା ଠାରୁ ମାନସିକ କାମ କରୁଛି ନେ ମା ନେ आगे चल मা